गाड़ी ये पैसा सी कौन
ସିଏ ବଡ଼ ହେଇଗଲେ ବେଶୀ ଯାଇ ସେଠି ସନ୍ଧ୍ୟାବେଳେ ମାଡ଼ି ଯାଉ କାକା ଆମର ହଜି ଯାଇଛନ୍ତି ସାଡ଼େ କୁଆଡ଼େ ଯାଇଥିଲ ଦୀପ ଆମେ ପଇସା ନେଇକି କୋଉ ଖେଳ ନା ନବ ଚାଲି ନାହିଁ ତାକୁ ଚିହ୍ନା ପଳେଇଲେ ମିଠା ଆଉ କଣ ଯାଇନି
ছোট তো বেরিয়ে গেল একটা বলুন বেরিয়ে গেল हाँ जेल बनाई ना हाँ रुपया की